ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କ'ଣ ଆପଣଙ୍କର ଦାବି ରହିଛି? ନାଇଁ, ଆମର ଦାବି ବହୁତ ଦିନ ଆଗରୁ ଚାଲିଛି। ଆମେ 18 ମସିହାରେ ଷ୍ଟ୍ରାଇକ୍ କରିଥିଲୁ। ଆମ ଚିଫ୍ ସେକ୍ରେଟାରୀ ଲେଖିକି ଦେଇଥିଲେ, କିଛି କଲେନି। ପୁଣି ନଭେମ୍ବର 26ରେ ଷ୍ଟ୍ରାଇକ୍ କଲୁ। 15 ଦିନ ସମୟ ଦେଇଥିଲେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଦୁଇ ଦୁଇ ଥର ଆଲୋଚନା ହେଲା ପରେ ମଧ୍ୟ ଆମର ଦାବି ପୂରଣ କରିବେ ଏବଂ 2-3 ଦିନ ଭିତରେ କରିବେ କହିଥିଲେ। ତେଣୁ ଆମେ ଗତ ମାସରେ ଲେଖିକି ଦେଇଥିଲୁ, ଜାଗର ଦିନ ଆନ୍ଦୋଳନ କରିବୁ, ଜାଗର ଦୀପ ଜାଳିବୁ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ମଙ୍ଗଳ କାମନା କରି। ଆମକୁ ମନା କଲେ, ନାଇଁ, ଏଇ ଫେବୃଆରୀ ମାସଟା ଅପେକ୍ଷା କରିଯା। କିନ୍ତୁ ତା ଭିତରେ ତଞ୍ଚକତା କରି ମାନ୍ୟବର ମୁଖ୍ୟ ଶାସନ ସଚିବ ରିଟାୟାର୍ଡ଼ ହେଇଗଲେ। ତେଣୁ ଆମକୁ ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇ ଠକିଲେ। ସେଇଥିପାଇଁ ଆମେ ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବୁ 25 ତାରିଖରେ। ସେଇଥିପାଇଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଯେ 25 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ବସିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଆଚ୍ଛା, କୋଉଠି ଆନ୍ଦୋଳନ କରିବେ ଆପଣ? ଆମେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ 25 ତାରିଖରେ। 26 ତାରିଖ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଯଦି ଆମକୁ ସେଇଠି ପୋଲିସ ଅଟକେଇବେ, ଆମେ ସେଇଠି ରାସ୍ତାରେ ବସିବୁ ଏବଂ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆଉଟସୋର୍ସିଂ ପିଲାମାନଙ୍କର ସଂଖ୍ୟା ପ୍ରାୟ 80 ହଜାରରୁ ଅଧିକ ଏବଂ ଯଦି ଆମ କଥା ନ ଶୁଣିଲେ, ଆ ପରେ ଆମେ ପରିବାର ଧରି ରାଜରାସ୍ତାରେ ବସିବୁ।